नमस्कार आमर स्वतंत्र स्वास्थ्य भित्तिक कार्यक्रम प्रेसक्रिप्शन को स्वागत करुछि मु निवेदिता दर्शक बंधु आगर कम थिला रोग संख्या कम थिला रोगी संख्या हेले एबे रोग बढ़ुछि आ यारी पथरे रोगी संख्या भी बढ़ुछि तबे लिस्ट रे नुआ नुआ रोगर ना जोड़ी होतबा पले रोग संबंधे जाणी पुछि सति पाई सचेतन हेबा बद्ध जरूरी तनो आपण समस्त को जेकोनोसी रोग संबंधे सचेतन कराइबा पई आमर स्वास्थ्य भित्तिक कार्यक्रम प्रेसक्रिप्शन दर्शक बंधु प्रथम लहर द्वितीय लहर एवं तृतीय लहर को नहीं चिंता बढ़ुले यार प्रभाव केते रही दुई लहर अपेक्षा यह केते मारात्मक केमती सचेतन रे सबको नहीं विस्तृत भाव आलोचना करने आलोचना सबुत्र पड़ी आज आम सह अच्छा डॉक्टर तथा मेडिसिन साइंटिस्ट डॉक्टर सतीश प्रसाद रथ डॉक्टर रथ आपण को आलोचना को स्वागत करी डॉक्टर रथ प्रथम जानवाक चाहिए केमती अच्छा ओके सर जेमती आम आज आलोचना करवा केमती कोविड रो सुरक्षा मंत्र आपड़ जानते प्रथम लहर द्वितीय लहर और विशेषकर तृतीय लहर कथा कहुच्छे सर आपनोटी जाक लहर भितर प्रभेद केमती देखुं क्योंटे अधिक मारात्मक जदिव तृतीय लहर प्रभाव कौन रही है तो स्पष्ट होनी विशेषकर तीनोटी लहर प्रभेद केमती देखते ଆମର ଯେତେବେଳେ ଗୋଟେ ପାଣ୍ଡେମିକ ହେଇଥାଏ ଯୋଉଟା ମାନେ ହ୍ୟୁମାନ୍ ଟୁ ହ୍ୟୁମାନ୍ ସ୍ପ୍ରେଡ୍ ହେଇଥାଏ ସେ ସମୟରେ ଆମେ ଟିପିକାଲି ମାନେ ୱେଭ୍ ବା ଯୋଉଟାକୁ ଲହର ବୋଲି କହୁଛୁ ସେଟାକୁ ଦେଖିଥାଉ ଯେହେତୁ ଏ ଡିଜିଜ୍ଟି ନୂଆ ଏଥିପାଇଁ ଆମର କିଛି ଟ୍ରିଟମେଣ୍ଟ ବା ଭ୍ୟାକ୍ସିନ୍ ନଥିଲା ସୋ ସେଥିପାଇଁ ଆମର ପ୍ରଥମ ଲହରଟି ଦେଖାଯାଇଥିଲା ଯୋଉଥିପାଇଁ ଆମକୁ କମ୍ପ୍ଲିଟ୍ ହ୍ୟୁମାନ୍ ମୋବିଲିଟିକୁ ଲକ୍ଡାଉନ୍ କରିବାକୁ ପଡ଼ିଥିଲା ସେଇଥିରେ ଟିକେ ଭାଇରସର ସ୍ପ୍ରେଡ୍ଟା କମିଥାଏ ଯୋଉଟାକୁ ଆମେ ସାଇଣ୍ଟିଫିକ୍ ଭାଷାରେ କହିଥାଉ ଭାଇରସ୍ ଡିଫ୍ୟୁଜନ୍ଟା କଣ୍ଟ୍ରୋଲ୍ ହେଇଥାଏ ଭାଇରସ୍ର ଡିଫ୍ୟୁଜନ୍ ଆଉ ଲୋକମାନଙ୍କର ମୋବିଲିଟି ଆର୍ ଦ ଟୁ ବିଗ୍ ଫ୍ୟାକ୍ଟର୍ସ ଫର୍ ଦ ୱେଭ୍ ଟୁ ହାପନ୍ ମାନେ କେତେ ଶୀଘ୍ର ଭାଇରସ୍ଟା ସ୍ପ୍ରେଡ୍ କରୁଛି ଏଇଟା ଡିପେଣ୍ଡ କରେ ଭାଇରସ୍ଟା କେତେ ଶୀଘ୍ର ଗୋଟେ ମଣିଷରୁ ଆଉ ଗୋଟେ ମଣିଷ ଦେହକୁ ଯାଇପାରୁଛି ଏଜ୍ ୱେଲ୍ ଲୋକମାନେ କେତେ କ୍ରାଉଡେଡ୍ ସ୍ପେସ୍ରେ କେତେ ମାନେ ନିଜ ନିଜର ସଂସ୍ପର୍ଶରେ ଆସୁଛନ୍ତି ଆ ସହିତ ଯେତେବେଳେ ଆମେ ସେକେଣ୍ଡ ୱେଭ୍ଟା ଦେଖିଲେ ଯେତେବେଳେ ଫାର୍ଷ୍ଟ ୱେଭ୍ଟା କଣ୍ଟ୍ରୋଲ୍ ହେଲା ଆଉ ଥରେ ଟିକେ ଅନ୍ଲକ୍ ହେଲା ତାପରେ ଯେତେବେଳେ ମୋବିଲିଟି ବଢ଼ିଲା ସେତେବେଳେ ଆଉ ଥରେ ଭାଇରସ୍ର ଡିଫ୍ୟୁଜନ୍ଟା ବଢ଼ିଲା ବଟ୍ ସେକେଣ୍ଡ ଟାଇମ୍ରେ ଆମେ ଦେଖିଲେ ଯେ ସିଭିଅରିଟି ଅଫ୍ ଡିଜିଜ୍ ଏଜ୍ ୱେଲ୍ ଏଜ୍ ମୋର୍ଟାଲିଟି ଏଜ୍ ୱେଲ୍ ଏଜ୍ ଦ ସ୍ପ୍ରେଡ୍ ୱାଜ୍ ଭେରି ଭେରି ବିଗ୍ ଆର ଦୁଇଟି ହିଁ କାରଣ ହେଇଥାଇ ପାରେ ଗୋଟେ ଥିଲା ଭେରିଏଣ୍ଟ ଯୋଉଟା ବହୁତ ଫାଷ୍ଟ ସ୍ପ୍ରେଡ୍ କରିପାରୁଥିଲା ଏଜ୍ ୱେଲ୍ ଏଜ୍ ଆମର ଯୋଉ ମୋବିଲିଟି ଟା ବହୁତ ଅନରେଷ୍ଟ୍ରିକ୍ଟେଡ୍ ଭାବେ ଖୋଲିଗଲା ଫାର୍ଷ୍ଟ ୱେଭ୍ ପରେ ଗୋଟେ ଅନ୍ସାଇଣ୍ଟିଫିକ୍ ଗୋଟେ ଆଶ୍ୱାସନା ଆସିଗଲା ଯେ କୋଭିଡ୍ ସରିଗଲା ଆଉ କୋଭିଡ୍ ହବନି ଆଣ୍ଡ କୋଭିଡ୍ ଇଜ୍ ଓଭର୍ ଆଣ୍ଡ ଆମେମାନେ ଆମର ପୂର୍ବ ଲାଇଫ୍ ଷ୍ଟାଇଲ୍କୁ ଚାଲି ଯାଇପାରିବା ସେଇଟାର ଆକ୍ଚୁଆଲି ଆମକୁ ଫଳ ଭୋଗିବାକୁ ପଡ଼ିଥିଲା ଯୋଉଥିରେ ସେକେଣ୍ଡ ୱେଭ୍ଟି ବହୁତ ହିଁ ମାନେ ଭୟାବହ ହେଇଥିଲା ସେକେଣ୍ଡ ୱେଭ୍ ପରେ ଭଗବାନଙ୍କ ଦୟାରୁ ଏଗେନ୍ ଆମକୁ କିଛି ଗୋଟେ କଣ୍ଟ୍ରୋଲ୍ ମିଳିଲା କିନ୍ତୁ କାହିଁକି ୱେଭ୍ଟି ଆସେ ବିକଜ୍ ଆଉଥରେ ଯେତେବେଳେ ମୋବିଲିଟି ଖୋଲିଲା ବା ଅନ୍ଲକିଂ ହେଲା ଭାଇରସ୍ର ଏଫେକ୍ଟ ଯେମିତି ଥିଲା ସେମିତି ହିଁ ଅଛି ରାଦର ଆଉ ଟିକେ ବଢିକି ଅଛି ତ ଯେତେବେଳେ ଆଉଥରେ ଗୋଟେ ଭାଇରସ୍ ଡିଫ୍ୟୁଜନ୍ଟା ବହୁତ ଫାଷ୍ଟ ସ୍ପ୍ରେଡ୍ରେ ହୁଏ ସେ ସମୟରେ ଆମେ ମଡେଲିଂ କରିଥାଉ ଏ ସାଇଣ୍ଟିଷ୍ଟ ମଡେଲିଂର ମାନେ ମିନିଂ ହେଲା ଯେ ଯାହା ଡାଟା ଆମ ପାଖରେ ଅଛି ସେଇଟାକୁ ଦେଖିକି ଆମେ ଗୋଟେ ଆକଳନ କରିଥାଉ ଯେ କେତେ ଶୀଘ୍ର ଆଉଥରେ ଥାର୍ଡରେ ବହୁତ ଗୋଟେ କେସ୍ ଏକା ସମୟରେ ହେଇପାରିବ ଯେତେବେଳେ ବହୁତ ଗୋଟେ କେସ୍ ଦ୍ରୁତଗତିରେ ହେଇଥାଏ ସେଟାକୁ ଆମେ ଲହର ବା ମାନେ ୱେଭ୍ ବୋଲି କହିଥାଉ ଏଇଟା ଗୋଟେ ମାନେ ବହୁତ କମ୍ପ୍ଲେକ୍ସ ମ୍ୟାଥମେଟିକାଲ ମଡେଲିଂ ହେଇଥାଏ ଯୋଉଟାକୁ ଟାଇମ୍ ଡାଇଲେସନ୍ ବା ଟାଇମ୍ ଡିସ୍ପର୍ସନ୍ ବୋଲି କହିଥାଉ ଏପର୍ଯ୍ୟନ୍ତ ଯୋଉଟା ପୃଥିବୀର ଡାଟା ଅନୁସାରେ ଜଣାପଡୁଛି ଯେ ଏପର୍ଯ୍ୟନ୍ତ ଟାଇମ୍ ଡାଇଲେସନ୍ ଓ ଟାଇମ୍ ଡିସ୍ପର୍ସନ୍ଟା ଇନଭେରିଏଣ୍ଟ ହେଇକି ଅଛି ଏଇଟାକୁ ସହଜ ଭାବରେ କହିବାକୁ ଗଲେ ଆହୁରି ଏମିତି ତିନି ଚାରିଟି ଲହର ଆସିପାରେ ଯୋଉ ପର୍ଯ୍ୟନ୍ତ ଲହରଟା ଆସ୍ତେ ଆସ୍ତେ କମି କମିଯିବ ସୋ ଆମେ ନିଶ୍ଚୟ ସତର୍କ ରହିବା କଥା ଆମର ଗୋଟେ ଲହର ଆଗକୁ ଆସୁଛି ଆଉ ଲହରଟାକୁ କଣ୍ଟ୍ରୋଲ କରିବା ପାଇଁ ଆମର ଏ ସମୟରେ ହିଁ ମାନେ ଆମ ପାଖରେ ସୁବିଧା ଅଛି ଯୋଉଟାକୁ ଆମେ ଷ୍ଟ୍ରଲିଂ ପିରିୟଡ୍ ବୋଲି କହିଥାଉ ଦୁଇଟା ୱେଭ୍ ଭିତରେ ଯୋଉ ଟାଇମ୍ ଅଛି ସେଟାକୁ ଆମେ ଷ୍ଟ୍ରଲିଂ ପିରିୟଡ୍ କହିଥାଉ ଷ୍ଟ୍ରଲିଂ ପିରିୟଡ୍ରେ ଆମେ ଯଦି ସମସ୍ତଙ୍କର ଚେକ୍ କରିପାରିବା ଏବଂ ମାନେ ପ୍ରୋଆକ୍ଟିଭ୍ ସର୍ଭିଲାନ୍ସ କରିପାରିବା ଆମେ ନିଶ୍ଚୟ ତୃତୀୟ ଲହରର ସିଭିରିଟିଟାକୁ କମିପାରିବା ଓକେ ଡକ୍ଟର ରଥ ଯେମିତି ଆପଣ କହୁଥିଲେ ଯୋଉ ସିଭିଅରିଟି ରହିଥାଏ ବିଶେଷ କରି ଆମେ ତିନୋଟି ଲହରକୁ ସାମ୍ନା କରିବାକୁ ଯାଉଛନ୍ତି ଦୁଇଟି ଲହର ଆମେ ବର୍ତ୍ତମାନ ଦ୍ୱିତୀୟ ଲହର ଚାଲିଛି ଏବଂ ତୃତୀୟ ଲହର କଥା ଯେତେବେଳେ ଆଶଙ୍କା କରାଯାଉଛି ଯେ ମାରାତ୍ମକ କେଉଁଟା କାହିଁକି ନା ପ୍ରଥମ ଲହର ଆପଣ ଦେଖିବେ ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ ସେମାନଙ୍କ ଉପରେ ବେଶୀ ପ୍ରଭାବ ପକାଉଥିଲା ଦ୍ୱିତୀୟ ଲହର ବିଶେଷ କରି ଯୁବ ଅବସ୍ଥା ଯେଉଁମାନେ ଯୁବକ ଯୁବତୀମାନେ ରହିଛନ୍ତି ୟଙ୍ଗ ଜେନେରେସନ୍ ତାଙ୍କ ଉପରେ ପ୍ରଭାବ ପକାଉଥିଲା ଥାର୍ଡ ଲହର କୁହାଯାଉଛି ଶିଶୁମାନଙ୍କ ଉପରେ ପ୍ରଭାବ ପକାଇବ ଦ୍ୱିତୀୟ ଲହର କେତେ ସାଙ୍ଘାତିକ ସ୍ଥିତି ଆମେ ସମସ୍ତେ ସାମ୍ନା କରିଛନ୍ତି
ତୃତୀୟ ଲହର ଏ ଯୋଉ ପିକ୍ ଛୁଇଁବ ଯେତେବେଳେ ସେତେବେଳେ ଏହାର ପ୍ରଭାବ କେତେ ଦୂର ରହିବ ଜନସମାଜ ଉପରେ? ସୋ ଏଇଟାରେ କିଛିଟା ସତ୍ୟସତ୍ୟତା ଅଛି ଆଉ କିଛିଟା ମାନେ ଗୁଜବ ବି ଅଛି। ଏବେ ବି ହାଇ ରିସ୍କ ଗ୍ରୁପରେ ହାଇ ଏଜ୍ ଗ୍ରୁପର ଲୋକ ଅଛନ୍ତି, ଏବେ ବି ହାଇ ରିସ୍କ ଗ୍ରୁପରେ କୋମର୍ବିଡ୍ ପପୁଲେସନ ଅଛନ୍ତି, ଏବେ ବି ହାଇ ରିସ୍କ ଗ୍ରୁପରେ ମେଲ୍ ପପୁଲେସନ ଅଛନ୍ତି। ଯେହେତୁ ଆମର ଫାର୍ଷ୍ଟ ୱେଭ୍ ଆଉ ସେକେଣ୍ଡ ୱେଭ୍ ର ଡିଫରେନ୍ସ ହେଲା, ସେକେଣ୍ଡ ୱେଭ୍ ଆସୁ ଆସୁ ଆମେ ବହୁତ ଜଣ ସିନିୟର ସିଟିଜେନ୍କୁ ଭ୍ୟାକ୍ସିନ୍ ଦେଇସାରିଥିଲେ, ଆଉ ବହୁତ ଜଣ ସିନିୟର ସିଟିଜେନ୍କୁ ବି ଯେଉଁମାନଙ୍କର ଇନେଟ୍ ଇମ୍ୟୁନିଟି ଥିଲା ସେମାନଙ୍କର ଗୋଟେ ପାର୍ସିଆଲ ଇମ୍ୟୁନିଟି ଆସିଯାଇଥିଲା। ବଟ୍ ଯେହେତୁ ସେକେଣ୍ଡ ୱେଭ୍ଟା ବହୁତ ଫାଷ୍ଟ ସ୍ପ୍ରେଡ୍ କଲା, ଯେତେବେଳେ ମାନେ ଏ ଭାଇରସ୍ଟି ବହୁତ ଫାଷ୍ଟ ସ୍ପ୍ରେଡ୍ କରିଥାଏ, ଦ ରେଟ୍ ଅଫ୍ ଟ୍ରାନ୍ସମିସନ୍ ଇଜ୍ ସମଟାଇମ୍ସ ଅଲ୍ସୋ ଡିପେଣ୍ଡେଣ୍ଟ ଅନ୍ ଦ ଭାଇରାଲ ଲୋଡ୍। ଯେହେତୁ ସେକେଣ୍ଡ ୱେଭ୍ଟା ବହୁତ ଗୋଟେ ଭାଇରାଲ ଲୋଡ୍କୁ ନେଇକି ଆସିଲା, ସେ ସମୟରେ ଆମେ କମ୍ପ୍ଲିକେସନ୍ସ ବହୁତ ଦେଖିଲେ ଆଉ ବହୁତ ଗୋଟେ ମର୍ବିଡିଟି ଓ ମର୍ଟାଲିଟି ବି ଦେଖିଲେ। ତ ଏଇଟା ଏକ୍ସପେକ୍ଟେଡ୍ ଥିଲା, ଏଇଟାକୁ ଏକ୍ସପ୍ଲେନ୍ କରିହେବ ସାଇଣ୍ଟିଫିକାଲି। ଯେହେତୁ ଟ୍ରାନ୍ସମିସନ୍ ରେଟ୍ଟା ବଢ଼ୁଥିଲା, ଭାଇରାଲ ଲୋଡ୍ଟା ବି ବଢ଼ୁଥିଲା, ଯେହେତୁ ଭାଇରାଲ ଲୋଡ୍ଟା ବଢ଼ୁଥିଲା ଆଉ ଆମକୁ ଏପର୍ଯ୍ୟନ୍ତ କୋଭିଡ୍ର ସଠିକ୍ ଟ୍ରିଟମେଣ୍ଟ ଆମ ପାଖରେ ନାହିଁ। ଆମ ପାଖରେ ଗୋଟେ ଖାଲି ପ୍ରିଭେଣ୍ଟିଭ୍ ମେଜର ଯୋଉଟା ଭ୍ୟାକ୍ସିନ୍ ଅଛି, ସେଥିପାଇଁ ଆମେ ଯୋଉ ଅକ୍ସିଜେନ୍ର ମାନେ ଚ୍ୟାଲେଞ୍ଜେସ୍ ଏଜ୍ ବେଲେ ଆମର ବେଡ୍ର ଚ୍ୟାଲେଞ୍ଜେସ୍ ଦେଖିଥିଲେ। ତୃତୀୟ ଲହରରେ ମତେ ଲାଗୁଛି, ମାଇ ପର୍ସନାଲ ଓପିନିୟନ ବେସ୍ଡ ଅନ୍ ଦ ସାଇଣ୍ଟିଫିକ ଏକ୍ସପେରିମେଣ୍ଟସ୍ ଇଜ୍ ଆମର ଗୋଟେ ଲର୍ଣ୍ଣିଂ ଫ୍ୟାକ୍ଟର ଆସିଯାଏ। ଯେତେବେଳେ ଲହର ବଢି ବଢି ଯାଏ, ସେ ସମୟରେ ସିଷ୍ଟମର ଆଉ ସିଟିଜେନ୍ ମାନଙ୍କର ଗୋଟେ ଲର୍ଣ୍ଣିଂ ଫ୍ୟାକ୍ଟର ଆସିଯାଇଥାଏ, ଏଜ୍ ୱେଲ୍ ଏଜ୍ ଗୋଟେ କମ୍ୟୁନିଟି ଇମ୍ୟୁନିଟି ଗୋଟେ ଡେଭଲପ୍ କରେ, ଯେଉଁଟାକୁ ଆମେ ଏବେ ନୂଆ ସାଇଣ୍ଟିଫିକ ଏଭିଡେନ୍ସ ଅନୁସାରେ କହୁଛୁ ଯେ ଆଗକୁ ଆଗକୁ ଯେତିକି ଲହର ହବ ସେଯାକର ସ୍ତର କମି କମିଯିବ, ପ୍ରୋଭାଇଡେଡ୍ ଭାଇରସ୍ର ନ୍ୟୁ ଭେରିଆଣ୍ଟ କି ନ୍ୟୁ ମ୍ୟୁଟାଣ୍ଟ ଆସୁନି, ଯେଉଁଟା ଆକ୍ଚୁଆଲି ଆମର ଆଭେଲେବଲ୍ ଭ୍ୟାକ୍ସିନ୍କୁ ଇଭେଟ୍ କରୁଛି। ଓକେ, ତେବେ ଡକ୍ଟର ରଥ, ଆଉ ଗୋଟେ କଥା, ଯେମିତି ଆପଣ କହୁଥିଲେ ଯେ ଏହା ଆକଳନ କରାଯାଉଛି, ଅନେକ ଗୁଜବ ମଧ୍ୟ ୟାରି ମଧ୍ୟରେ ସାମ୍ନାକୁ ଆସୁଛି, ଯେମିତି ଯେ ବେଶୀ ଭୟଭୀତ ହୋଇଯାଉଛନ୍ତି ସମସ୍ତେ, ପ୍ରକୃତରେ ଛୋଟ ଛୁଆଙ୍କର ବେଶୀ ମୃତ୍ୟୁ ସମ୍ଭାବନା ଅଧିକ ରହିବ କି, ଏବଂ ପ୍ରକୃତରେ ବେଶୀ ମାତ୍ରାରେ ସଂକ୍ରମିତ ହେବ କି, କାହିଁକି ନା ଦ୍ୱିତୀୟ ଲହର ବହୁତ ସାଙ୍ଘାତିକ ହେଇଥିଲା, ଏବଂ ତୃତୀୟ ଲହର କଥା ଯେତେବେଳେ କୁହାଯାଉଛି, ଛୋଟ ପିଲାଙ୍କ ଉପରେ କେତେ ପ୍ରଭାବ ରହିବ ୟାର, ଏବଂ ବିଶେଷ କରି କେମିତି ପ୍ରୋଟେକ୍ଟ କରିବା ଛୋଟ ପିଲାଙ୍କୁ ୟାରି ମଧ୍ୟରେ ତୃତୀୟ ଲହର କଥା ଯେତେବେଳେ ଆମେ ଭାବୁଛନ୍ତି? ମୁଁ ବହୁତ ଷ୍ଟ୍ରେଟ୍ ଆଉ ମାନେ ଅନଆମ୍ବିଗୁଅସ୍ ମ୍ୟାନରରେ କହିବାକୁ ଚାହେଁ, ପିଲାମାନଙ୍କ ପାଇଁ ସେମିତି କିଛି ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଆମର ଥାର୍ଡ ୱେଭ୍ ର ରେସ୍ପେକ୍ଟର ପିଲାମାନଙ୍କ ଉପରେ ଆଗରୁ ଯେମିତି ଥିଲା ସେମିତି ହିଁ ଅଛି। ତାର ଅର୍ଥ ହେଲା ଯେ ପିଲାମାନେ ଏଇ ଭାଇରସ୍ଟିକୁ ବହୁତ ଭଲ ଭାବେ ମୁକାବିଲା କରିପାରୁଛନ୍ତି, ସେମାନଙ୍କର ହାର୍ଡଲି 10% ବା 10% ଟୁ କମ୍ ବି ସେମାନଙ୍କର ଇନଫେକ୍ସନ୍ ହଉଛି, ଯଦି ସିମ୍ପ୍ଟୋମାଟିକ୍ ହଉଛି। ବହୁତ କମ୍ ପିଲାଙ୍କର ଗୋଟେ ସିଣ୍ଡ୍ରୋମ ଆମର ଦେଖାଯାଉଛି, ଯେଉଁଟାକୁ ଆମେ MISC ବୋଲି କହୁ, ଯେଉଁଟାକୁ ପେଡିଆଟ୍ରିସିଆନ୍ ମାନେ ଆମର ସଠିକ୍ ଭାବରେ ମୁକାବିଲା କରିପାରିବେ। ଏଇଟା ପିଲାମାନଙ୍କୁ ବେଶୀ ଏଫେକ୍ଟ କରିବ ଥାର୍ଡ ୱେଭ୍ରେ, ଏଇଟା ଏହାର ସାଇଣ୍ଟିଫିକ୍ ବେସିସ୍ କିଛି ବି ନାହିଁ। ତ ଆମେ ନିଶ୍ଚୟ ପାନିକ୍ କରିବାନି, ଆମେ ଏଥିପାଇଁ ମୋଟେ ବ୍ୟସ୍ତ ହେବାନି। ପିଲାମାନଙ୍କୁ ଇନଫେକ୍ସନ୍ ସେତେବେଳେ ହିଁ ହବ ଯେତେବେଳେ ସେମାନେ ୟା ତ ସ୍କୁଲକୁ ଯିବେ ବା ଯୋଉ ଘରରେ ବୟସ୍କ ଲୋକମାନେ ଅଛନ୍ତି ସେମାନଙ୍କୁ ଇନଫେକ୍ସନ୍ ହେଲେ ପିଲାମାନଙ୍କୁ ଇନଫେକ୍ସନ୍ ହବ, ପିଲାମାନଙ୍କୁ ଇନଫେକ୍ସନ୍ ଆଉ କୋଉଠୁ ଆସିପାରିବନି। ସୋ ଯଦି ଆମେ ବୟସ୍କ ଅନୁସାରେ, ବୟସ୍କ ବ୍ୟକ୍ତି ଅନୁସାରେ ବା ରେସ୍ପନ୍ସିବଲ ସିଟିଜେନ୍ସିପ୍ ଅନୁସାରେ ଆମେ ଯଦି ଆମ ନିଜର କେୟାର ନେବା, ଯେମିତି ଆପଣଙ୍କୁ ଫ୍ଲାଇଟ୍ରେ କୁହାହଉଛି ଯେ ପ୍ରଥମରେ ମାସ୍କଟି ନିଜେ ପିନ୍ଧନ୍ତୁ, ଅକ୍ସିଜେନ୍ ମାସ୍କଟି ନିଜେ ପିନ୍ଧନ୍ତୁ, ତାପରେ ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତୁ, ଆର ସେଇ ଅର୍ଥ ହେଲା ବିହେଭିଅରାଲ ଇକୋନୋମିକ୍ସରେ ନିଜେ ସତେଜ ରୁହନ୍ତୁ, ନିଜେ ସଜାଗ ରୁହନ୍ତୁ, ନିଜେ ଭ୍ୟାକ୍ସିନ୍ ନିଅନ୍ତୁ, ନିଜେ ସୋସିଆଲ ଡିଷ୍ଟାନ୍ସିଂ ବ୍ୟବହାର କରନ୍ତୁ। ଆପଣ ଯଦି ନିଜେ ଏଇଟା କଲେ ନିଶ୍ଚୟ ଆପଣ ପିଲା ଛୁଆଙ୍କୁ ପ୍ରୋଟେକ୍ଟ କରିପାରିବେ। ସୋ ପିଲାମାନଙ୍କ ପାଇଁ ଏତେ ବ୍ୟସ୍ତ ହେବାର ମୋଟେ ଆବଶ୍ୟକତା ନାହିଁ, ଆଣ୍ଡ ମୋଷ୍ଟ ପ୍ରୋବାବ୍ଲି ଥାର୍ଡ ୱେଭ୍ରେ ଆମେ ସେଟାକୁ ଠିକ୍ରେ ମୁକାବିଲା କରିପାରିବା। ଓକେ, ନିହାତି ନିଜ ସୁରକ୍ଷା ନିଜ ହାତରେ, ନିଜେ ସଚେତନ ହେବା ସହିତ ସମସ୍ତଙ୍କୁ ସଚେତନ କରିବା ମଧ୍ୟ ନିହାତି ଆବଶ୍ୟକ। ସବୁପରେ ବି ସେଇ ତିନୋଟି ଜିନିଷ ଯେ ସମସ୍ତେ ସାମାଜିକ ଦୂରତା ଅବଲମ୍ବନ କରନ୍ତୁ, ମାସ୍କ ପିନ୍ଧନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ। ଡକ୍ଟର ରଥ ଲଗାତାର ଭାବେ ଆମ ସହିତ ଅଛନ୍ତି। ଡକ୍ଟର ରଥ, ଆଉ ଗୋଟେ କଥା ହେଉଛି ଭ୍ୟାକ୍ସିନ୍ କଥା, ଆମେ ଯଦି ଆମର ଦେଖିବେ ଯେ ବର୍ତ୍ତମାନ ସମୟରେ ଭ୍ୟାକ୍ସିନ୍ ହିଁ ମୁଖ୍ୟ ଅସ୍ତ୍ର ଯେ କୋଭିଡ୍ରୁ ଆମକୁ ପ୍ରୋଟେକ୍ଟ କରିପାରିବ। ଯଦି କୋଭିଡ୍ ହେଉଛି, ଯେ ବିଶେଷଜ୍ଞ ଏବଂ ଆପଣଙ୍କ ଭଳି ଡାକ୍ତରଙ୍କ ମତ ଯେ ଯଦି କୋଭିଡ୍ ହେଉଛି ସେତିକି ମାରାତ୍ମକ ହେପରି ଯଦି ଆପଣ ଦୁଇଟି ଡୋଜ୍ ନେଇଛନ୍ତି, ସାର୍ କେବଳ କ'ଣ ଦୁଇଟି ଡୋଜ୍ ଏଣ୍ଡ ଅଫ୍ କି, ଏବଂ ତୃତୀୟ ଡୋଜ୍ ନେବାର ସେମିତି କିଛି ଆବଶ୍ୟକତା ରହିଛି ନା, ଏଇ ଦୁଇଟି ଡୋଜ୍ ହିଁ ଆମକୁ ପ୍ରୋଟେକ୍ଟ କରିପାରିବ? ସୋ ଆପଣଙ୍କ ତ ଏଥିରେ ବହୁତ ଗୁଡେ ଭଲ କ୍ୱେଶ୍ଚିନ୍ ଅଛି, ଦୁଇ ତିନିଟି କ୍ୱେଶ୍ଚିନ୍ ଅଛି, ମୁଁ ସେଯାକୁ ଲେୟର୍ ବାଇ ଲେୟର୍ ବୁଝାଇବାକୁ ଚେଷ୍ଟା କରିବି। ଏ ଆମର ଯୋଉ ଭ୍ୟାକ୍ସିନ୍ଟି ଅଛି, ଯୋଉଟାକୁ ଆମେ mRNA ଭ୍ୟାକ୍ସିନ୍ କହୁ, ଯୋଉଟା ହେଲା ଫାଇଜର, ମଡର୍ଣ୍ଣା, ସ୍ପଟନିକ୍ ଆଉ କୋଭିସିଲ୍ଡ ଆଣ୍ଡ ଜନସନ୍ ଆଣ୍ଡ ଜନସନ୍, ଏଇସବୁ ହେଲା mRNA ବେସ୍ଡ ଭ୍ୟାକ୍ସିନ୍। ସୋ ଏମାନଙ୍କର ସେଫ୍ଟି ପ୍ରୋଫାଇଲ୍ଟି ବହୁତ ଭଲ, ଆଣ୍ଡ ଏମାନଙ୍କୁ ଟେଷ୍ଟ ବହୁତ ଶୀଘ୍ର କରାଯାଇପାରିବ, ବଟ୍ ଏମାନେ ମୋର୍ଟାଲିଟି ବା ସିଭିରିଟି ଅଫ୍ ଦ ଡିଜିଜ୍ଟାକୁ କଣ୍ଟ୍ରୋଲ୍ କରିପାରିଥାନ୍ତି।
जो फर्स्ट जनरेशन ऑफ वैक्सीन आमर अछि ए माने आमे जदि दुईटी डोज नै छबा निश्चय आमर 90-95% ऑफ मोर्टेलिटी कमि जाय आमर मृत्यु हार कमि जाय जोटा आमर एविडेंस मिलला अमेरिका रो रिसर्च थ्रू इजराइल रो रिसर्च थ्रू यूके रो रिसर्च थ्रू न्यूजीलैंड रो रिसर्च थ्रू एंड साउथ कोरिया रो रिसर्च थ्रू सो एथिरे किछि भी संदेह नै आपण जदि वैक्सीन नै छथिं आपणकर मृत्यु हार बहुत परिमाण कमी जाए पारे जदि आपण वैक्सीन नै नाथि त आमर निश्चय वैक्सीन नबा दरकार आउ गोटे क्वेश्चन जो उठुछि जो बहुत जन एबे वैक्सीन नै के सेटार 6 मास हे गेलानि बा 8 मास हे गेलानि बा 10 मास हे गेलानि अति रिसेंटली गोटे बहुत इम्पोर्टेंट रिपोर्ट आसिला जोथिरे आमे देखिले जे मॉडर्ना आउ फाइजर रो माने इम्युनिटी जेतिकि दूर पर्यंत रहुछि सेमाने एबे रेकमेंड करुछन्ति जे 6 मास परे ସେମାନଙ୍କୁ ଆଉ ଥରେ ଥର୍ଡ ବୁଷ୍ଟର ଗୋଟେ ଦିଆଯିବ ଆମେ ସେ ଏକ୍ସାମ୍ପଲଟା ଦେଖିଲେ ଯୋଉଟା ଇସ୍ରାଏଲ ରେ ଏବେ ଅଲରେଡି ଓଲ୍ଡ ଏଜ୍ ଲୋକମାନଙ୍କୁ ବୁଷ୍ଟର ଦିଆହଉଛି ଏଜ୍ ୱେଲ୍ ଏଜ୍ ୟୁଏସ୍ ର କିଛି ପପୁଲେସନରେ ଏବେ ପାଇଲଟ ପାଇଁ ଥର୍ଡ ଡୋଜ୍ ର କନସିଡରେସନ୍ କରାହଉଛି ବଟ୍ ଯେହେତୁ ଆମ ଦେଶରେ ମଡର୍ଣ୍ଣା ଆଉ ଫାଇଜର ର ଭ୍ୟାକ୍ସିନେସନ୍ ଏପର୍ଯ୍ୟନ୍ତ ହେଇନି ଆମର କୋଭିସିଲ୍ଡ ବହୁତ ୟୁଜ୍ ହଉଛି ଯୋଉଟା ଆଷ୍ଟ୍ରାଜେନିକା ଅକ୍ସଫୋର୍ଡ ର ଆହୁରି ଗୋଟେ ବହୁତ ଭଲ ଆକ୍ଚୁଆଲି ରିପୋର୍ଟ ଆସିଲା ଯୋଉଟା ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କହିଥିଲେ ଯେ ଦୁଇଟା ଡୋଜ୍ ଭିତରେ ଗେପ୍ଟାକୁ ଆମେ ବଢେଇବା ସେଟାକୁ ବହୁତ ଗୋଟେ ପଲିଟିକାଲ କନୋଟେସନ୍ ଦିଆହେଲା ଯେ ମେ ବି ଭ୍ୟାକ୍ସିନ୍ ନାହିଁ ସେଥିପାଇଁ ଆମେ ଡ୍ୟୁରେସନ୍ ବଢେଇଦେଲେ ବଟ୍ ଏବେ ଯୋଉ ରିପୋର୍ଟ କହୁଛି କୋଭିଶିଲ୍ଡ ର ଯଦି ଦୁଇଟା ଡୋଜ୍ ଭିତରେ ଡ୍ୟୁରେସନ୍ ଅଧିକ ଅଛି ସେମାନଙ୍କର ଆଣ୍ଟିବଡି ଆକ୍ଚୁଆଲି ବହୁତ ଲମ୍ବା ଦିନ ପର୍ଯ୍ୟନ୍ତ ରହୁଛି ସୋ ଏବେ ଯାହା ବି କଲେକ୍ଟିଭ ଇନଫର୍ମେସନ୍ ଅଛି ଆମେ ଏଟାକୁ ବୁଝିବାକୁ ପାଇପାରୁଛେ ଯେ କୋଭିଡ୍ ରିଲେଟେଡ୍ ଇନଫେକ୍ସନ୍ ର ଆଣ୍ଟିବଡି ବା ଇମ୍ୟୁନିଟିଟା ଏରାଉଣ୍ଡ 6 ମାସରୁ 10 ମାସ ବା 12 ମାସ ପର୍ଯ୍ୟନ୍ତ ରହିପାରୁଛି ତ ନିଶ୍ଚୟ ପୃଥିବୀ ସାରା ମାନେ ପଲିସି ମେକର୍ସ ଆର୍ ଥିଙ୍କିଂ ନାଓ ଯେ ଥର୍ଡ ଡୋଜ୍ଟା କୋଉ କଣ୍ଟ୍ରିରେ କୋଉ ସମୟରେ ଦିଆହବ ସୋ ଆମ ପାଖରେ ଆହୁରି ବି ଗୋଟେ ସମସ୍ୟା ରହୁଛି ଯେହେତୁ ଆମେ ଅଲରେଡି ମାନେ ଫର୍ଷ୍ଟ ଡୋଜ୍ ବା ସେକେଣ୍ଡ ଡୋଜ୍ ପୁରା ପପୁଲେସନ୍କୁ ଦେଇନି ସୋ ଇଣ୍ଡିଆ ପରି କଣ୍ଟ୍ରିରେ ଡେଫିନେଟଲି ଫ୍ରଣ୍ଟଲାଇନ୍ ୱାର୍କର ମାନେ ଯୋଉମାନେ ହାଇ ରିସ୍କରେ ଅଛନ୍ତି ସେମାନଙ୍କୁ ଥାର୍ଡ ଡୋଜ୍ ର କନସିଡରେସନ୍ କରିବା କଥା କାହିଁକିନା ଆମର ଫାର୍ଷ୍ଟ ଡୋଜ୍ ର ବହୁତ ଜଣ ଏମିତି ଅଛନ୍ତି ଯୋଉମାନଙ୍କର 6 ମାସରୁ 8 ମାସ ହେଇଗଲାଣି ସୋ ଏଇ ଜିନିଷ ଯାକର ଡିସିସନ୍ ଆକ୍ଚୁଆଲି ପଲିସି ଏଭିଡେନ୍ସ ବେସ୍ରେ କରାହୁଏ ସୋ ମୋଷ୍ଟ ପ୍ରୋବାବଲି ଥାର୍ଡ ଡୋଜ୍ ର ରେକମେଣ୍ଡେସନ୍ ୱି ଶୁଡ୍ ବି ହିୟରିଂ ଫ୍ରମ୍ ଗଭର୍ଣ୍ଣମେଣ୍ଟ ଏନି ଟାଇମ୍ ସୁନ୍ ଓକେ ଡକ୍ଟର ରଥ ଆହୁରି ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି ଭ୍ୟାକ୍ସିନ୍କୁ ନେଇ ଏବଂ ବିଶେଷ କରି କୋଭିଡ୍ର ଚିକିତ୍ସା ପଦ୍ଧତିକୁ ନେଇ ତାକୁ ତ ଆମେ ଆଲୋଚନା କରିବା କିନ୍ତୁ ସମୟକୁ ଛୋଟ ବ୍ରେକ୍ରୁ ଆମେ ବ୍ରେକ୍ ନେଇଯାଉଛୁ ବ୍ରେକ୍ ପରେ ଫେରିବା ଏବଂ ଡାକ୍ତରଙ୍କ ସହିତ ଆଲୋଚନା କରିବା ଛୋଟ ବ୍ରେକ୍ ସ୍ୱାଗତ ଦର୍ଶକ ବନ୍ଧୁ ଆମେ ଆଲୋଚନା କରୁଛନ୍ତି କୋଭିଡ୍ ସୁରକ୍ଷା ମନ୍ତ୍ର କୋଭିଡ୍କୁ ନେଇ ଯଦି ଆପଣଙ୍କ ମନରେ ବି କିଛି ପ୍ରଶ୍ନ ରହିଛି ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବା ନମ୍ବରରେ ଆପଣ ସିଧାସଳଖ ଆମକୁ କଲ୍ କରିପାରିବେ ଆମ ସହିତ ଡାକ୍ତର ଅଛନ୍ତି ଡକ୍ଟର ରଥ ଆମ ସହିତ ଲଗାତାର ଭାବେ ଅଛନ୍ତି ଆପଣଙ୍କ ସମସ୍ତ ପ୍ରଶ୍ନର ଉତ୍ତର ସେ ମଧ୍ୟ ରଖିବେ ଡକ୍ଟର ରଥ ପୁଣି ଥରେ ଫେରିବେ ଆପଣଙ୍କ ପାଖକୁ ଡକ୍ଟର ରଥ ଆମେ ଯେମିତି ବ୍ରେକ୍ ପୂର୍ବରୁ ଭ୍ୟାକ୍ସିନ୍ ବିଷୟରେ ଆଲୋଚନା କରୁଥିଲେ ନିହାତି ଭ୍ୟାକ୍ସିନ୍ ହିଁ ଗୁରୁତ୍ୱପୂର୍ଣ୍ଣ ତେବେ ଗୋଟେ କଥା ହେଉଛି ଯେ ଭ୍ୟାକ୍ସିନ୍ କୁହାଯାଉଛି ଯେ ଯଦି ଯେଉଁ ପ୍ରଥମ ଡୋଜ୍ ଦ୍ୱିତୀୟ ଡୋଜ୍ ବିଶେଷ କରି ଆମେ ଦୁଇଟି ଡୋଜ୍ ନେଉଛନ୍ତି ଯେତେବେଳେ ଯେଉଁ ଡୋଜ୍ ମଧ୍ୟରେ ବ୍ୟବଧାନ ଯେତେ ବିଳମ୍ବ ହେବ ଇଏ ସେତିକି ଇମ୍ୟୁନିଟି ବୁଷ୍ଟ କରିବାରେ ସହାୟକ ହେବ ଏ କଥା କୁହାଯାଇପାରେ ଏକ୍ଜାକ୍ଟଲି ଏବେ ଯୋଉ ରିସେଣ୍ଟ ରିପୋର୍ଟ ଆସିଲା ସେଇଥିରେ କୋଭିସିଲ୍ଡ ର ଯଦି ଡୋଜ୍ ଟା ଅଧିକ ଅଛି ଇନ୍ ଟର୍ମସ୍ ଅଫ 4 ସପ୍ତାହରୁ 9 ହେଇକରି ଯଦି ଅଧିକ ଅଛି ତାର ମାନେ ଭଲ ଆଣ୍ଟିବଡି ବହୁତ ଦିନ ପର୍ଯ୍ୟନ୍ତ ରହୁଛି ସେଟା ଆମର ରିସେଣ୍ଟ ସାଇଣ୍ଟିଫିକ ଏଭିଡେନ୍ସ ଯୋଉଟା କୋଭାକ୍ସିନ୍ ପାଇଁ ଏପ୍ରୋପ୍ରିଏଟ୍ ନାହିଁ ବିକଜ୍ କୋଭାକ୍ସିନ୍ ଆଉ ଗୋଟେ ଡିଫରେଣ୍ଟ ଜେନେରେସନ୍ ର ଭ୍ୟାକ୍ସିନ୍ ସୋ କୋଭାକ୍ସିନ୍ ର 2ଟା ଡୋଜ୍ ଭିତରେ ଡ୍ୟୁରେସନ୍ ସେଇ 4 ୱିକ୍ସ ରହିବ ଓକେ ତେବେ ଡକ୍ଟର ରଥ ଆଉ ଗୋଟେ କଥା ହେଉଛି ଆମେ ବିଶେଷ କରି ଆମେ ଜାଣିଛନ୍ତି କ୍ଲୋରୋକୁଇନ୍ କଥା କୁହନ୍ତୁ ଷ୍ଟେରଏଡ୍ କଥା କୁହନ୍ତୁ କିମ୍ବା ରେମିଡିସିଭିର କଥା କୁହନ୍ତୁ ବିଶେଷ କରି ଏଇ 3-4ଟିକୁ ବ୍ୟବହାର ଆମେ ସମସ୍ତେ ଜାଣିଛନ୍ତି କୋଭିଡ୍ ସମୟରେ ୟା ବ୍ୟତୀତ ଆଉ କିଛି ଉନ୍ନତ ଧରଣର ଚିକିତ୍ସା ପଦ୍ଧତି ରହିଛି କି ଏଇଟା ଗୋଟେ ବହୁତ ଭଲ କ୍ୱେଶ୍ଚନ୍ କାହିଁକି ନା ଆମର ଯେହେତୁ ଏଇଟା ଗୋଟେ ନୂଆ ଭାଇରସ୍ ତ ଆମ ପାଖରେ ଟିପିକାଲି ଗୋଟେ ଭାଇରସ୍ କୁ ଫାଇଟ୍ କରିବା ପାଇଁ ଭ୍ୟାକ୍ସିନ୍ ଥାଏ ନହେଲେ ଟ୍ରିଟମେଣ୍ଟ ଥାଏ ଟ୍ରିଟମେଣ୍ଟ ଏଗେନ୍ ଆଉ ଥରେ 2 ପ୍ରକାର ଥାଏ ଟ୍ରିଟମେଣ୍ଟଟା ଆଣ୍ଟି ଭାଇରାଲ ଭାବରେ ଥାଏ ଯୋଉଟାକୁ ଆମେ ଦେଲେ ଭାଇରସ୍ ଟି ମରିଯାଇଥାଏ ବା ଆର ଯୋଉ କମ୍ପ୍ଲିକେସନ୍ ମ୍ୟାନେଜ୍ କରିବା ପାଇଁ କିଛି ସ୍ପେସିଫିକ୍ ମାନେ ମେଡିସିନ୍ ଥାଏ ସୋ ଭ୍ୟାକ୍ସିନ୍ ତ ଏବେ ଫାର୍ଷ୍ଟ ଜେନେରେସନ୍ ର ଆସିଗଲାଣି ବଟ୍ ଟ୍ରିଟମେଣ୍ଟ ମାନେ ପ୍ରୋଟୋକଲ୍ ଅନୁସାରେ ଆମ ପାଖରେ ଏବେ ବି ଭଲ ଆଣ୍ଟି ଭାଇରାଲ ନାହିଁ
ଏବଂ ମୁଁ କହିବି ଯେ ଗୋଟେ ବି ଆଣ୍ଟିଭାଇରାଲ ନାହିଁ। ସୋ ରେମସେଟିଭିର ଆଉ ଗୋଟେ ଭାଇରସ ପାଇଁ ତିଆରି ହେଇଥିଲା, ସେଟାର ଉପଯୋଗିତାର କିଛି ସାଇଣ୍ଟିଫିକ ଏଭିଡେନ୍ସ ନାହିଁ। ସେମିତି ହିଁ କ୍ଲୋରୋକ୍ୱିନ ବା ଆଇଭରମେକ୍ଟିନ ବା ଏଜିଥ୍ରୋମାଇସିନ ବା ଅନ୍ୟ ଯେତିକି ମାନେ ଡ୍ରଗ୍ସ ରିପର୍ପଜ୍ କରିବା ପାଇଁ ଚେଷ୍ଟା କରାଯାଇଥିଲା, ତାର ବି କିଛି ସାଇଣ୍ଟିଫିକ ଏଭିଡେନ୍ସ ନାହିଁ। ସୋ ସରଳ ଭାବରେ କହିବାକୁ ଗଲେ ଏପର୍ଯ୍ୟନ୍ତ ଆମର ଆଣ୍ଟିଭାଇରାଲର କିଛି ଏଭିଡେନ୍ସ ନାହିଁ, କିନ୍ତୁ ଆଣ୍ଟିଭାଇରାଲ ର ରିସର୍ଚ ଚାଲିଛି ଆଉ ମୋଷ୍ଟ ପ୍ରୋବାବଲି ନେକ୍ସଟ ଇୟରରେ ଆମକୁ ଗୋଟେ ନା ଦୁଇଟି ଆଣ୍ଟିଭାଇରାଲ ନିଶ୍ଚୟ ମିଳିଯାଇଥାଇ ପାରେ, ଯୋଉଥିପାଇଁ ଆମେ ସ୍ପ୍ରେଡଟାକୁ ବହୁତ ଶୀଘ୍ର କଣ୍ଟେନ୍ କରିପାରିବା। ଆଉ ଗୋଟେ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ହେଲା କୋଭିଡ୍ର ହେଲା ଯୋଉଟା କମ୍ପ୍ଲିକେସନ ମ୍ୟାନେଜମେଣ୍ଟ। କୋଭିଡ୍ ଡିଜିଜ୍ଟି ଆମେ ଯୋଉଟା ଏବେ ମଲିକୁଲାର ଲେଭେଲରେ ଭାବିପାରୁଛୁ, କୋଭିଡ୍ ଡିଜିଜ୍ଟା ହଉଛି ଯେହେତୁ ଏଥିରେ ପ୍ଲାଜମା ଲିକେଜ୍ ହଉଛି ବା ଏଥିରେ କ୍ଲଟିଂ ଫ୍ୟାକ୍ଟରଟା ଡିସରେଗୁଲେଟେଡ୍ ହଉଛି। ସୋ ଆପଣ ଶୁଣିଥିବେ ଯେ ବହୁତ ଜଣଙ୍କ ପାଖରେ ଏଦର ବା ଲଙ୍ଗସ ମୋଷ୍ଟଲି ଏଫେକ୍ଟ ହଉଛି, ନହେଲେ ସ୍କିନ୍ ଏଫେକ୍ଟ ହଉଛି, କିଡନୀ ଏଫେକ୍ଟ ହଉଛି, ହାର୍ଟ ଏଫେକ୍ଟ ହଉଛି, ବ୍ରେନ୍ ଏଫେକ୍ଟ ହଉଛି, ଲିଭର ଏଫେକ୍ଟ ହଉଛି, ଯୋଉ ଯୋଉ ଅର୍ଗାନରେ। ଡକ୍ଟର ରଥ, ଆମେ କଲର ମଧ୍ୟ କଲ କରୁଛନ୍ତି, ନିଆ ତାଙ୍କ କଲଟି ନେଇଯିବା, ସେ କଣ ପ୍ରଶ୍ନ ତାଙ୍କର ଅଛି ତା ମଧ୍ୟ ଶୁଣିବା। ହ୍ୟାଲୋ, ମ୍ୟାମ ନମସ୍କାର। ଆଜ୍ଞା ନମସ୍କାର, କିଏ କହୁଥିଲେ, କୋଉଠୁ କହୁଥିଲେ, କଣ ପ୍ରଶ୍ନ ରହିଛି? ମୁଁ ବିଚିତ୍ରାନନ୍ଦ ବିଶ୍ୱାଳ କହୁଥିଲି, ଭୁବନେଶ୍ୱରରୁ କହୁଥିଲି। ଆଜ୍ଞା କୁହନ୍ତୁ। ଜୁନ ମାସରେ ଜୁନ 11 ତାରିଖରେ ମତେ ମୋର କୋଭିଡ ପଜିଟିଭ ହେଇଥିଲା। ଆଚ୍ଛା। ତ ତା ପୂର୍ବରୁ ମୁଁ ଦୁଇଟା ଯାକ ଟୀକା କୋଭାକ୍ସିନ ନେଇ ଯାଇଥିଲି। ଆଚ୍ଛା, ମତେ ସେମିତି କିଛି ପ୍ରୋବ୍ଲେମ ହେଇନି, କିନ୍ତୁ ସେଇଦିନ ଠାରୁ ତ ମତେ ଥଣ୍ଡାଟା ଟିକେ ପ୍ରାୟ ସମୟ ଲାଗିକି ରହୁଛି, ମାନେ ସକାଳ ଟାଇମଟା ରାତିରେ ଉଠିଲା ପରେ ସକାଳୁ 2-3 ଘଣ୍ଟା ପର୍ଯ୍ୟନ୍ତ ଥଣ୍ଡା ଟିକେ ନାକ ପୁରା ଚୋକ୍ ହେଇଯାଉଛି, ତାପରେ ଘଣ୍ଟେ 2 ଘଣ୍ଟା ପରେ ପୁରା ନର୍ମାଲ ପୁରା ହେଇଯାଉଛି। ଏମିତି 2 ମାସ ହେଲାଣି, ମାନେ ଜୁଲାଇ ଜୁନ ମାସ ଠାରୁ ଏଇ ଟାଇପ୍ର ହେଉଛି। ଠିକ୍ ଅଛି, ନିହାତି ଭାବରେ ଆମ ସହିତ ଡକ୍ଟର ଅଛନ୍ତି। ନିହାତି ଡକ୍ଟର ରଥ, ଆପଣ ଶୁଣୁଥିଲେ ଯେ ଜୁନ ମାସରେ ସେ ଭ୍ୟାକ୍ସିନ ନେଇଥିଲେ, 2 ଡୋଜ୍ ମଧ୍ୟ ନେଇଛନ୍ତି, ଆଉ ବିଶେଷ କରି ତାଙ୍କର ଥଣ୍ଡା ଛାଡ଼ୁନି, ଏଥିପାଇଁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆପଣ ଯେହେତୁ 2 ଡୋଜ୍ ନେଇଛନ୍ତି, ଯଦି ବି ଆପଣଙ୍କୁ କୋଭିଡ ହବ, ସୋ କୋଭିଡ ହେବାର ସମ୍ଭାବନା ଅଛି, ବଟ୍ କୋଭିଡର ସିମ୍ପଟମ୍ କମ୍ ରହିପାରେ ବା କୋଭିଡର କମ୍ପ୍ଲିକେସନ କମ୍ ରହିପାରେ। ତ ମୁଁ ତ ନିଶ୍ଚୟ ଆପଣଙ୍କୁ ଆଡଭାଇସ୍ କରିବି, ନିକଟସ୍ଥ ଡକ୍ଟରଙ୍କୁ ଦେଖାନ୍ତୁ, ଆପଣଙ୍କର କୋଭିଡ ଟେଷ୍ଟ କରାନ୍ତୁ, ଏଜ୍ ୱେଲ୍ ଏଜ୍ ଆପଣଙ୍କର ଆଲର୍ଜିକ୍ ରାଇନାଇଟିସ୍ ବି ହେଇଥାଇପାରେ। ସୋ ଆପଣ ଡକ୍ଟର ନିଶ୍ଚୟ ଆପଣ କହିପାରିବେ ଯେ ଏଇ ଯୋଉ ଥଣ୍ଡା ଛାଡ଼ୁନି ସେଇଟା କୋଭିଡ ଯୋଗୁଁ ବା କୋଭିଡ ଇଣ୍ଡିପେଣ୍ଡେଣ୍ଟ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଡିଜିଜ୍ ଯୋଉଟା ହେଇପାରେ ଆପଣଙ୍କର ଲଙ୍ଗ କୋଭିଡ କାରଣ, ଆଉ ଆର ସମାଧାନ ଅଛି, ଏଥିରେ ବ୍ୟସ୍ତ ହେବାର କିଛି ବି କାରଣ ନାହିଁ। ଏଇଟା ମୁଁ ସବୁ ସମସ୍ତଙ୍କୁ ଆଉ ଥରେ କହିଦେବାକୁ ଚାହୁଁଛି ଯେ ଆପଣ ଯଦି ଭ୍ୟାକ୍ସିନ ନେଉଛନ୍ତି ହେଲେ ବି ଆପଣଙ୍କର କୋଭିଡ ପଜିଟିଭ ହେଇପାରେ, ଆର ଅର୍ଥ ହେଲା ଯେ ଆପଣଙ୍କ କୋଭିଡ ପଜିଟିଭ ହେବେ ବଟ୍ ଆପଣଙ୍କର କୋଭିଡ କମ୍ପ୍ଲିକେସନ ବହୁତ କମିଯିବ। ସୋ ଯେତେବେଳେ ବି ଆପଣଙ୍କର ଥଣ୍ଡା କାଶ ବା ଝାଡ଼ା ବା ସ୍କିନ୍ରେ କିଛି ନୂଆ ସିମ୍ପଟମ୍ ବା ଆପଣଙ୍କର ଫଟିଗ୍ ବା ଲିଥାର୍ଜି ହେଉଛି, ନିକଟସ୍ଥ ଡକ୍ଟରଙ୍କୁ ଦେଖାନ୍ତୁ ଆଉ କୁହନ୍ତୁ ଯେ ମୋର ଏଇ ସମୟରେ କୋଭିଡ ହେଇଥିଲା, ମୁଁ ଭ୍ୟାକ୍ସିନ ନେଇଛି, ଆପଣଙ୍କର କୋଭିଡ ଟେଷ୍ଟ ଗୋଟେ ହେଇପାରେ ଡକ୍ଟରଙ୍କ ପରାମର୍ଶ ଅନୁସାରେ, ତାପରେ ନିଶ୍ଚୟ ମାନେ ଆପଣ ଏଇ ପ୍ରୋବ୍ଲେମରୁ ଉପଶମ ପାଇପାରିବେ। ଓକେ ଡକ୍ଟର ରଥ, ଆଉ ଗୋଟେ କଥା ଆପଣ ଯେମିତି କହୁଥିଲେ ଯେ ଯଦି 2 ଡୋଜ୍ ନେଇଛନ୍ତି ତଥାପି ଆପଣ କୋଭିଡ ଦ୍ୱାରା ସଂକ୍ରମିତ ହେଇପାରନ୍ତି, କିନ୍ତୁ ଅନେକ ଲୋକଙ୍କ ମନରେ ଏଇଆ ଧାରଣା ଅଛି ଯେ ଆମେ ଯଦି 2 ଡୋଜ୍ ନେଇଯାଇଛୁ ତାହେଲେ ଆମକୁ ସମ୍ପୂର୍ଣ୍ଣ ରୂପେ ପ୍ରୋଟେକ୍ଟ କରିବ କୋଭିଡ, ଆମକୁ ଆଉ କୋଭିଡ ହେବନି, ଯେଉଁଥିପାଇଁ ସେମାନେ ମନ ଇଚ୍ଛା ବାହାରେ ବୁଲୁଛନ୍ତି, ସେମାନଙ୍କ ପାଇଁ କ'ଣ ପରାମର୍ଶ ରହିବ ଆପଣଙ୍କର? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆମେ ଜାଣି ରଖିବା ଦରକାର। ସୋ ଆମର ଭାଇରସ ଟି କେମିତି ଇନଫେକ୍ଟ କରିଥାଏ, ଭାଇରସ ଟି ଆମ ସେଲ ଭିତରେ ପ୍ରବେଶ କରିଥାଏ, ତାପରେ ସେଲ ଭିତରେ ରେପ୍ଲିକେଟ୍ କରିଥାଏ, ତାପରେ ଆଉଥରେ ସେଲ ଦେହଟା ଯାକକୁ ସ୍ପ୍ରେଡ୍ କରିଥାଏ, ଆମ ଦେହ ବାହାରକୁ ବି ସ୍ପ୍ରେଡ୍ କରିଥାଏ। ଆମର ଏବେ ଯୋଉ ଭ୍ୟାକ୍ସିନ ଟି ଅଛି ସେଟା ଆମର ଦେହରେ ଯୋଉ କମ୍ପ୍ଲିକେସନ୍ସ ହଉଛି ବା ଡିଜିଜ୍ ହଉଛି ବା ଡେଥ୍ ହଉଛି ସେଇଟାକୁ କଣ୍ଟ୍ରୋଲ କରିପାରୁଛି, କିନ୍ତୁ ଏଇ ଭ୍ୟାକ୍ସିନ ଟି ଆମର ଭାଇରସ ଦେହରେ ପ୍ରବେଶ କରିବା ବା ଦେହରୁ ଆକ୍ଚୁଆଲି ବାହାରକୁ ଯାଇକି ଅନ୍ୟ ଜାଗାରେ ସ୍ପ୍ରେଡ୍ କରିବା ସେ 2 ଜିନିଷକୁ ମାନେ ଷ୍ଟପ୍ କରିପାରୁନି। ଆର ଅର୍ଥ ହେଲା ଆପଣ ଯଦି 2 ଭ୍ୟାକ୍ସିନ ନେଇଛନ୍ତି ଆପଣଙ୍କୁ ଆଉଥରେ କୋଭିଡ ହେଇପାରେ, କୋଭିଡ ଆପଣଙ୍କର ଟେଷ୍ଟ ପଜିଟିଭ ଆସିପାରେ, ଏଥିପାଇଁ କିଛି ବ୍ୟସ୍ତ ହୁଅନ୍ତୁନି ଏବଂ ଆପଣ କୋଭିଡ ସ୍ପ୍ରେଡ୍ ବି କରିପାରନ୍ତି। ସୋ ଆପଣଙ୍କର ରେସ୍ପନ୍ସିବିଲିଟି ହେଲା ମାସ୍କ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ ଆପଣ ଭ୍ୟାକ୍ସିନ ନେଇଥିଲେ ବି, ଏବଂ ଯଦି ଆପଣଙ୍କର ଆଉଥରେ ଥଣ୍ଡା କାଶ ବା ଆଶଙ୍କା ହଉଛି ଯେ ମତେ କୋଭିଡ ହେଇଛି କି, ଆପଣ ଟେଷ୍ଟ କରିପାରିବେ, ଯଦି ଟେଷ୍ଟ ପଜିଟିଭ ଆସୁଛି କିଛି ବ୍ୟସ୍ତ ହେବାର ନାହିଁ, ଆପଣଙ୍କର କମ୍ପ୍ଲିକେସନ ଚାନ୍ସେସ ବହୁତ ବହୁତ କମ୍। ଓକେ ନିହାତି, ଆଉ ତେବେ ଡକ୍ଟର ରଥ, ଆଉ ଗୋଟେ କଥା ହେଉଛି ବିଶେଷ କରି ଯେଉଁ ଦର୍ଶକମାନେ ଆମକୁ ଦେଖୁଥିବେ ନିହାତି ସେମାନେ ମଧ୍ୟ ଜାଣିବାକୁ ଚାହୁଁଥିବେ ଯେ ବିଶେଷ କରି ଛୋଟ ପିଲା ଯେଉଁମାନଙ୍କୁ ଆମେ ବିଶେଷ କରି ଯଦି ସେମାନେ ବାହାରକୁ ଯାଉଛନ୍ତି କାହା ସହିତ ମିଶୁଛନ୍ତି ତାହେଲେ ଯେହେତୁ ଏ ସଂକ୍ରମକ ରୋଗ ଜଣଙ୍କ ଠାରୁ ଅନ୍ୟ ଜଣଙ୍କୁ ବ୍ୟାପିବାର ସମ୍ଭାବନା ରହିଛି, ଯଦି ପିଲାଙ୍କୁ ଆମେ ଘରେ ରଖିବା ତାହେଲେ କ'ଣ ତୃତୀୟ ଲହର ସେମାନଙ୍କ ଉପରେ ପ୍ରଭାବ ପକାଇବ? ଯେହେତୁ ସେମାନେ ଭ୍ୟାକ୍ସିନ୍ ନେଇନାହାନ୍ତି ସେମାନେ କାହା ଦ୍ୱାରା ଇନଫେକ୍ଟେଡ୍ ହେବେ? ଯଦି ପରିବାର ଲୋକଙ୍କୁ କାହାକୁ ହେଉଛି ସେମାନଙ୍କ ଠାରୁ ଛୋଟ ପିଲାଙ୍କୁ ହେବାର ସମ୍ଭାବନା ଅଧିକ ରହିଛି କି?
ସୋ ପିଲାମାନଙ୍କୁ ସବୁବେଳେ ଏଇଦର ପରିବାର ବର୍ଗଙ୍କ ଲୋକଙ୍କୁ ଆସିବ, ଅଦରୱାଇଜ ସେମାନେ ଯଦି ଏଗ୍ରିଗେଟେଡ୍ ଜାଗା ଯେମିତି ସ୍କୁଲ ହେଲା କି ସୋସିଆଲ ପାର୍ଟି ହେଲା ସେଇଠିକୁ ଗଲେ ସେଇଠିକୁ ସ୍ପ୍ରେଡ୍ ହବ। ସୋ ଆମେ ଆଉ ଗୋଟେ ଜିନିଷ ବି ଜାଣିବା ଦରକାର ଯେ ପିଲାମାନଙ୍କର ଗ୍ରୋଥ ଆଉ ଡେଭଲପମେଣ୍ଟ ପାଇଁ ସ୍କୁଲିଂ ଇଜ୍ ଭେରି ଇମ୍ପୋର୍ଟାଣ୍ଟ। ସ୍କୁଲ ଇଜ୍ ଜଷ୍ଟ ନଟ୍ ଫର ଏଜୁକେସନ। ସାର୍ ଆମ ସହିତ ଯୋଡ଼େ କଲର୍ ମଧ୍ୟ ଯୋଡ଼ିଛନ୍ତି, ଆଉ ଗୋଟେ କଲର୍ ଆମେ ନିହାତି ଆଉ ଗୋଟେ କଲ୍ ନେଇଯିବା। ହ୍ୟାଲୋ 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 ଆଜ୍ଞା ସାର୍, କିଏ କହୁଥିଲେ, କୋଉଠୁ କହୁଥିଲେ? ଭୁବନେଶ୍ୱରରୁ କହୁଛି। ଓକେ ସାର୍, ପଚାରନ୍ତୁ କ'ଣ ପ୍ରଶ୍ନ ରହିଛି। ଅଲମୋଷ୍ଟ 6 ମାସ ପରେ ବି ଆପଣ ଗୋଟେ ଭ୍ୟାକ୍ସିନ୍ ନେଇପାରିବେ। କିଛି ଷ୍ଟେଟରେ ଆକ୍ଚୁଆଲି ଏବେ 4th month ବି କୁହା ହଉଛି। ତ ଆପଣ ୱେଟ୍ କରନ୍ତୁ, ଆପଣଙ୍କର ଆଉ ଥରେ କୋଭିଡ୍ ଟେଷ୍ଟ କରାନ୍ତୁ ବା ଆଣ୍ଟିବଡି ଟେଷ୍ଟ କରାନ୍ତୁ। ଆପଣଙ୍କର ଯେତେବେଳେ ଆଉ ଥରେ ମାନେ ଲାଇନ୍ ଆସୁଛି କୋୱିନ୍ ଆପ୍ରେ, ସେ ସମୟରେ ନେଇକି ଭ୍ୟାକ୍ସିନ୍ ନିଅନ୍ତୁ। ଓକେ, ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆସିଲେ ଏବଂ ଆମ ସହିତ ଯୋଡ଼େଇଲେ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଉତ୍ତର ରଖୁଥିଲେ। ନିହାତି ଆଶା କରୁଛୁ ଯେଉଁ ଦର୍ଶକମାନେ ଆମକୁ ଦେଖୁଥିବେ ସେ ତାଙ୍କ ଉତ୍ତର ପାଇଥିବେ, ଯେଉଁ କଲର୍ମାନେ ଆମକୁ କଲ୍ କରୁଥିଲେ ନିହାତି ଭାବରେ ସେମାନେ ମଧ୍ୟ ତାଙ୍କ ଉତ୍ତର ପାଇପାରିଥିବେ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆସିଲେ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଉଥିଲେ। ଥ୍ୟାଙ୍କ ୟୁ ଭେରି ମଚ୍। ତେବେ ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଯେ କରୋନାକୁ ନେଇ ଆମେ ବିଭିନ୍ନ ଉପାୟ ଆପଣଙ୍କୁ ବତାଉଥିଲୁ ଯେ କେମିତି କୋଭିଡ୍ରୁ ସୁରକ୍ଷା ମିଳିବ ଏବଂ କେମିତି ଆପଣ ସଚେତନ ହେବେ। ତେବେ ସମୟ ତ ସରିଆସିଲାଣି, ଆମର ସ୍ୱତନ୍ତ୍ର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖାହେବ ଆଗାମୀ ସପ୍ତାହରେ ପୁଣି ଜଣେ ଅଭିଜ୍ଞ ଡାକ୍ତରଙ୍କ ସହ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ନମସ୍କାର।